ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ମର୍ଣ୍ଣିଂ ହେଇଛି ତ କାଲି ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛି। କାଲି ଏଡିଟିଂ ନଥିଲା, କିଛି ନଥିଲା, ଜଲ୍ଦି ବି ଶୋଇପଡ଼ିଥିଲି ଆଉ ଜଲ୍ଦି ଉଠିଯାଇଛି। ଉଠୁ ଉଠୁ ମୋର ତ ପ୍ରଥମ କାମ ମୋ ଛୁଆମାନଙ୍କୁ ଦେଖିବା, ମାନେ ଛୁଆମାନେ ପିକୁନ ଆଗେ ପଛରେ ଉଠିବ ତ ତା କାମ ପଛରେ କରାହବ। ମୋ ଫାଷ୍ଟ ଛୁଆ ଏମାନେ ସବୁ ଅଛନ୍ତି ଏଇଠି ଦେଖିପାରିବେ ଆପଣମାନେ, ତ ଏମାନଙ୍କୁ ଏବେ ଦେଖିବାର ଅଛି, ଏମାନଙ୍କୁ ଏବେ ପାଣି ଦେବାର ଅଛି। ମୁଁ ପାଣି ନେଇକି ଆସିଛି, ତ ଫାଷ୍ଟ ସକାଳ କାମ ମୋର ଏଇଟା। ତ ଏଠି ପାଣି ଦେଇ ସାରିଲା ପରେ ମୁଁ ବାକି କାମ ସାରିଲା ପରେ ଯାଇକି ପିକୁନକୁ ଉଠେ, ପିକୁନକୁ ଏବେ ଉଠେଇବାର ନାହିଁ, କାରଣ ସେ ଉଠିଲା ମାନେ ମତେ କିଛି କାମ କରିବାକୁ ଦବନି। ତ ଆଗେ କାମ ସାରେ, କାହିଁକିନା କାଲି ମୁଁ କିଛି ବି କରିନଥିଲି, କାଲି ବହୁତ ହି କାମ ମୋର ବାକି ଥିଲା। ମୁଁ ଟିକେ କ୍ୟାମେରା ସିଧା କରିଦେ ତେଢ଼ା କରିଦେଇଛି ତ ଓକେ। ତ କାଲି କ'ଣ କି ମୁଁ ଆମେ ରାତିରେ ମୋ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ସେଠିକି ବି ଯାଇଥିଲୁ ନୂଆ ଘରକୁ, ସେଠି ଖାଇବା ବନେଇକି ଆସିଲା ପରେ ଘରେ ଆସି ପହଞ୍ଚିଲା ହୁଏ ସାଢ଼େ ବାର ସାଢ଼େ ବାରଟାରେ। ଆଉ କ'ଣ ଏଡିଟିଂ କରିବ, ଏମିତି ବି କିଛି ସୁଟିଂ ବି କରିନଥିଲି, ମୋ ଦେହ ବିଲକୁଲ ଭଲ ନଥିଲା। ଆଜି ଟିକେ ଭଲ ଲାଗୁଛି, ତାପରେ ଆଜି ମର୍ଣ୍ଣିଂରୁ ଯେହେତୁ ଉଠି ପଡ଼ୁଛି ତ ଖରା ବି ଟିକେ ସକାଳୁ ସକାଳୁ ଖାଇଗଲି ବସିକି ଏଠି, ତାପରେ ଗଛମାନଙ୍କୁ ଟିକେ ପାଣି ଦେଲି। ଏବେ ଯିବା ଘର ଘର କାମ କରିବା, ଡାଇରେକ୍ଟ ପଳେଇ ଆସିଲି କିଚେନ୍ ପିକୁନ ପାଇଁ ଖାଇବା ବନେଇବା ପାଇଁ। ପିକୁନ ପାଇଁ ଖାଇବାରେ ଆଜି ମୁଁ ଶାଗୁ କ୍ଷୀରି ବନଉଛି, ଶାଗୁ କ୍ଷୀରି ପାଇଁ ଜଣେ ରିକ୍ୱେଷ୍ଟ କରିଥିଲେ ସେଥିପାଇଁ ବନଉଛି। ମୁଁ ତାକୁ ଏମିତି ବି କରିକି ଦିଏ, ହେଲେ ମୋର ବିଲକୁଲ ମନେ ପଡ଼େନି ଭିଡ଼ିଓ ସୁଟିଂ କରିକି ଦେଖାଇବା ପାଇଁ, ତ ଆଜି କରିଦେଉଛି ଯେହେତୁ ସିଏ ଦୁଇଥର ତିନିଥର ରିକ୍ୱେଷ୍ଟ କଲେଣି। ତ ଶାଗୁ କ୍ଷୀରି ଯେଉଁଟା ବନଉଛି ଏଇଟା ଆପଣ ୱାନ୍ ଇୟର୍ ବେବିକୁ ଦେଇପାରିବେ। ଯଦି ଆପଣଙ୍କର ବେବି ୱାନ୍ ଇୟର୍ ହେଇନି ତାହେଲେ ଏଥିରେ କ୍ଷୀରକୁ ଆଭଏଡ଼ କରିବେ, ବାକି ଆଉ ଯେମିତି କରୁଛି ସେମିତି କରିକି ନର୍ମାଲ ପାଣିରେ କରିକି ଦେଇପାରିବେ। ତ ଏଠି ଆପଣ ଦେଖିବେ ମୁଁ ଖଜୁରୀ ନେଇଛି, ଖଜୁରୀର ଚୋପା ଛଡ଼େଇକି ଏଇଟା ବନେଇବା। କିନ୍ତୁ ଆପଣ ଯଦି ଗଛ ତୋଳା ଖଜୁରୀ ନ ହେଇଥିବ ଡାଇରେକ୍ଟ ଦୋକାନରୁ କିଣିକି ଆଣୁଛନ୍ତି, ତ ତାକୁ ଯେତେବେଳେ ଆପଣ ଶାଗୁ ବତରେଇବେ ତ ସେଇ ଟାଇମ୍ରେ ଶାଗୁ ସହିତ ସେଇଟାକୁ ବତରେଇ ଦେଇଥିବେ, ସିଏ ବି ବତରି ଯାଇଥିବ, ଶାଗୁ ବି ବତରି ଯାଇଥିବ, ଦୁଇ ଘଣ୍ଟା ପର୍ଯ୍ୟନ୍ତ ଶାଗୁ ବତରେଇ ଦେବେ। ମୁଁ ଏଠି ଶାଗୁ ଗୋଟେ ଚାମୁଚ ଶାଗୁ ହିଁ ନେଇଛି, ଛୋଟ ଦାନା ଶାଗୁ, ତ ତାକୁ ପାଣି ଟିକେ ଦେଇକି ଏବେ ତାକୁ ଆମେ କରିବା। ଏଇଟା ଖଜୁରୀଟା ମୁଁ ଛଡ଼େଇକି ପକେଇଦେଉଛି, ଦେଖନ୍ତୁ ଯେହେତୁ ଗଛ ତୋଳା ଖଜୁରୀ ତ ପୁରା ସଫ୍ଟ ଅଛି, ମଞ୍ଜିଟା ବାହାର କରିଦେବା, ଚୋପା ବାହାର କରିଦେବା, ତାକୁ ସେଥିରେ ପକେଇଦେବେ। ଆପଣମାନେ ଭାବୁଥିବେ କି ଖଜୁରୀ ବଦଳରେ ଆଉ କ'ଣ ୟୁଜ୍ କରିପାରିବେ, ଖଜୁରୀ ବଦଳରେ ଆପଣ କେବଳ ଗୁଡ଼ ଦେଇପାରିବେ, ଚିନି ବିଲକୁଲ ଆଭଏଡ଼ କରିବେ। ଚାହିଁବେ ଯଦି କ୍ଷୀରି ହେଇସାରିଲା ପରେ ନହେଲେ ମହୁ ଟିକେ ଦେଇକି ବି ଖୋଇପାରିବେ, ଯଦି ଛୁଆଙ୍କୁ ମିଠା ପସନ୍ଦ ଅଛି। ଯଦି ମିଠା ପସନ୍ଦ ନାହିଁ ବିଲକୁଲ ଏସବୁ ଜିନିଷ ଆଭଏଡ଼ କରିବେ, ଖାଲି ଆପଣ ଏମିତି କ୍ଷୀରି କରିକି ଦେଇପାରିବେ ଯେଉଁଥିରେ କି ଚିନି ଦେବେନି, କିଛି ଦେବେନି, ନର୍ମାଲ କ୍ଷୀରରେ ପକେଇଦେଲେ ଶାଗୁ ଫୁଟେଇଦେଲା ପରେ ହେଇଯିବ। ତ ଏବେ ପୁରା ତାକୁ ଆମେ ମେଲ୍ଟ ହେଲା ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ଆମ କ୍ଷୀରିରେ ଆମର ଖଜୁରୀ ନ ମିଶିଛି, ଶାଗୁ ଗୁଡ଼ା ଯେତେ ମାନେ ପୁରା ନସିଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲଗାତାର ଚଲାଉଥିବା। ଧୀରେ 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 କ୍ଷୀର ଫୁଟିକି ତାର କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ ଶାଗୁ କ୍ଷୀରି ଏବେ ପ୍ରସ୍ତୁତ ହୋଇଯାଇଛି, ଏଇଟାକୁ ଥଣ୍ଡା ହେଲା ପରେ ଆପଣ ପିଲାଙ୍କୁ ଦେଇପାରିବେ। ଯଦି ଆପଣଙ୍କ ପିଲା ୱାନ୍ ଇୟର୍ ହେଇନି ତାହେଲେ ଆପଣ ଯଦି ଚଲେଇ ଦେବା ଷ୍ଟାର୍ଟ କରିଦେଇଛନ୍ତି ତାହେଲେ କ୍ଷୀରକୁ ଏଇଠି ଆଭଏଡ଼ କରିବେ, ଆଉ ଆମର କ୍ଷୀରି ଏମିତି ପ୍ରସ୍ତୁତ ହୋଇଯିବ, ବହୁତ ୟମି ଟେଷ୍ଟି, ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଆପଣଙ୍କ ପିଲା ଅଧିକ କ୍ୱାଣ୍ଟିଟି ଖାଇବାକୁ ଚାହୁଁଛନ୍ତି ତାହେଲେ ଅଧିକ କ୍ୱାଣ୍ଟିଟି ବନେଇପାରିବେ, ଯଦି କମ୍ ଖାଉଛନ୍ତି ତାହେଲେ କମ୍ କରିକି ଦେଇପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଉଛନ୍ତି ଟିକେ କମ୍ କରିକି ଦେବେ, କାହିଁକିନା ଛୁଆଙ୍କ ସବୁ ଜିନିଷ ସୁଟ୍ କରେନି, କେଉଁଟା ଯିବ କେଉଁଟା ନଯିବ ତାଙ୍କୁ ଦେଖିଲା ପରେ, ଯଦି ଖାଉଛନ୍ତି ଭଲସେ କିଛି ତାଙ୍କୁ ରିଆକ୍ସନ୍ କରୁନି ତାହେଲେ ଆପଣ ଏଇଟା କଣ୍ଟିନ୍ୟୁ କରିପାରିବେ। ଗୁଡ୍ ମର୍ଣ୍ଣିଂ, ପିକୁନ ଏବେ ଜଷ୍ଟ ଉଠିଲା, ତାକୁ ଆସିକି ଉଠାଉଥିଲି, ସେ ଉଠିକି ଫୁଲ୍ ଏନର୍ଜିରେ ପିକୁନ ସେ ହ୍ୟାଲୋ, ସେ ହ୍ୟାଲୋ ଟୁ ଏଭ୍ରିୱାନ୍, ହ୍ୟାଲୋ, ହାଏ, ହାଉ ଆର୍ ୟୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଇଏ କ'ଣ, ଇଏ କ'ଣ, ଇଏ ଫିଙ୍ଗର ଆଉଟ୍ କ'ଣ, ହ୍ୟାଲୋ କର, ହ୍ୟାଲୋ, ଏମିତି ହ୍ୟାଲୋ। ବସ୍ କାର୍, ସବୁ ଅଙ୍କଲ ଆଣ୍ଟିଙ୍କୁ ମା କି ଗୋଟେ ଗୋଟେ ବସ୍ ଆଉ କାର୍ ଦେବେ, ତା ସାର୍ଟ ଏ ଡ୍ରେସ୍ ତାକୁ ବଡ଼ ହଉଛି, ଜିଦି କରିକି ପିନ୍ଧିଛି, ମୁଁ ଏଇଟା ପିନ୍ଧିବି, କାର୍ ଅଛି ବସ୍ ଅଛି ବୋଲି। ବେଲି କିଏ ଦେଖଉଛି, କିଏ ଦେଖଉଛି ବେଲି ଏଠି କାଢ଼ିକି, ବେଲି ବସ୍ ତ ଟିଥ୍ କାଇଁ ଟିଥ୍
ଓକେ, ଆମେ ଯିବା ଟିଥିନ ବ୍ରସିଓ ଟିଥ କରିବା। ଓକେ ଯିବା ନା, ଚାଲ। ଫ୍ରେଣ୍ଡସ୍, ମୁଁ ସେପଟୁ କାମ ସାରିକି ଆସି, ଦେଖନ୍ତୁ ଏପଟେ କଣ କରୁଥିଲି। ମୁଁ କହିଲି ଟିକେ ଆପଣମାନଙ୍କୁ ଦେଖେଇଦେବି କି ମୁଁ ଏମିତି ରଖିଛି ଅଳିଆ କରିକି। ଅଳିଆ ମାନେ ଏଇଠି ଦେଖିପାରୁଥିବେ ଦୁଇଟା ପେଟି ଅଛି, ତ ଏଇଠି ଅଲରେଡି ମୁଁ ଦୁଇଟା ପେଟି କାଢି ସାରିଲିଣି। କାଢିକି ଏତିକି ବୁକ୍ କାଢିଛି, ଆହୁରି ଦୁଇଟା କାଢିବି। କାଢିକି ସବୁ ବୁକ୍କୁ ମୁଁ ଏବେ ମୋର ଆଲମାରୀର ତଳେ ଏମିତି ଫାଙ୍କା ଅଛି ଏଇଠି ରଖିବା ପାଇଁ, ତ ସେଇଠି ରଖିଦେବି। କାରଣ ପେଟିରେ ରହିଲା ବେଳକୁ ନା ସେ ବହିପତ୍ର ସବୁ ପେଟିରେ ଯେମିତି ରହିଯାଉଛି, ତ ସେମିତି ଦିମାଗରୁ ଧୀରେ ଧୀରେ ଗାଏବ ହେଇଯାଉଛି। କାହିଁକିନା ପାଠ ଗୁଡା ଯଦି ଆପଣ ନ ଦେଖିବେ ସବୁବେଳେ, ତାକୁ ରିଭାଇଜ୍ ନ କରିବେ, ତ ସେଟା ଭୁଲିଯାଏ। ମୋର ପିଏଚପିର ବୁକ୍ ଗୁଡା ଅଛି, ମୁଁ ତାକୁ ଏବେ କାଢିଲା ବେଳକୁ ମୋତେ ଲାଗୁଛି ଏଇଟା କି ପାଠ ମୁଁ କେବେ ପଢିଥିଲି, ମୋ ମନ ପଡ଼ୁନି। ତ ଏମିତି ଫିଲ୍ ହେଲା ନାଇଁ, ଯେତେବେଳେ ରାତିରେ ନିଦ ହଉନି କି ହଉନି, ଟିକେ ଟିକେ ତ କାଢିକି ଦେଖିହବ ବହି ଗୁଡା। ତ ହଜବେଣ୍ଡଙ୍କ ବୁକ୍ ଗୁଡା ବି ସେମିତି ଅଛି ଏଠି, ତ ତାଙ୍କର ଗୋଟେ ପେଟି, ମୋର ଦୁଇଟା ପେଟି, ତାଙ୍କର ଏଇଟା ଆଉ ଗୋଟେ ପେଟି ଅଛି, ଖାଲି ଖାତା ଫାତା କଣ ଅଛି, ତ ସେଗୁଡା ସବୁ କାଢିକି ତାକୁ ଏଠି ରଖିଦେବି। ପୁରା ବଡ ଥାକଡା ଏଠି ଫାଙ୍କା ଅଛି, ସାମ୍ନା ରହିଲେ କଣ କି କେତେବେଳେ ତାଙ୍କର ଦରକାର ପଡିଲା, କେତେବେଳେ ମୋର ଦରକାର ପଡିଲା, ତ ଆମେ କାଢିକି ଆଣିକି ଟିକେ ଦେଖିପାରିବୁ କେତେବେଳେ ଖାଲି ଟାଇମରେ। ଖାଲି ଟାଇମ ତ ମିଳୁନି ବିଲକୁଲ, ତଥାପି ନିଦ ହଉନି ତ ରାତିରେ, ତ ଆଟଲିଷ୍ଟ ବହିଟା ଖୋଲିଲେ ଟିକେ ସମୟ ପରେ ନିଦ ଆସିଯିବ। ଏଇଟା ତ ଗୋଟେ ଜିନିଷ, ଏବେ ତ ଜବ୍ ବି କରିବାର ନାହିଁ, ଯେତେବେଳେ କରିବି ସେତେବେଳେ ଲାଗିବା ପଢିବାର ଅଛି। କାହିଁକି ନା ବଡ ହେଲେ ଦେଖିବେ ଆପଣ ସଡନ୍, ଯେମିତି ପାଠଟା ଆପଣଙ୍କ ମୁଣ୍ଡକୁ ଆସିବ ସେମିତି ସଡନ୍ ହିଁ ବାହାରିଯିବ ଯଦି ଆପଣ ରିଭାଇଜ୍ ନ କରିବେ। କିନ୍ତୁ ଛୋଟବେଳେ କଣ, ଆପଣ ଛୋଟବେଳେ ସେଇଟାକୁ ଏତେ ଆପଣଙ୍କ ମୁଣ୍ଡରେ ପୁରେଇଥାନ୍ତି ଯେ ସେଇଟା ଆଜି ପର୍ଯ୍ୟନ୍ତ ମନେ ଥିବ। ଆପଣ ଛୋଟବେଳେ ପାଠ କେବେ ବି ଭୁଲି ନଥିବେ। ଆପଣଙ୍କ ଛୋଟବେଳେ ପାଠ ମନେ ରଖିଛନ୍ତି କି ନାହିଁ ମତେ କହିବେ, ମାନେ ଯୋଉ ବି ସେ ଯଦି କିଏ ଓଡ଼ିଆ ମିଡିୟମର ମତେ ଦେଖୁଛନ୍ତି, ମୁଁ ତ ଓଡ଼ିଆ ମିଡିୟମ ଛୁଆ, ଶିଶୁ ମନ୍ଦିର ଛୁଆ, ତ ସେତେବେଳେ ଓଡ଼ିଆ ମାନେ ଯାହା ଆମର ଥାଏ ସେଠି ଓଡ଼ିଆ ମିଡିୟମରେ ସେଇ ଟାଇପ୍ର ନା, ତ ସେଇ ଯୋଉ ଛୋଟବେଳର ସବୁ ଗୀତ ଗପ ଯାହା ବି ଆପଣ ଆଜି ପର୍ଯ୍ୟନ୍ତ ମନେ ଥିବ, କିନ୍ତୁ ଯେତେବେଳେ ବଡ ହେଇଯିବେ ଧୀରେ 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 ସେ ପାଠ ଗୁଡା ବି ବଡ ହେଇଯିବ। ଆଉ ଯଦି ସେଇଟାକୁ ରିଭାଇଜ୍ ବି ଆମର ବହୁତ କମିଯାଏ, କାରଣ ଏଇ ବର୍ଷର ପାଠଟା ମତେ ଏଇ ବର୍ଷରେ ପଢିବାର ଅଛି, ଏ ବର୍ଷ ସରିଲା ପରେ ନେକ୍ସଟ ଇୟର ପାଠଟା ନେକ୍ସଟ ଇୟର ପଢିବାର ଅଛି, ପୁରୁଣା ପାଠଟା ଭୁଲିଯାଏ। କିନ୍ତୁ ଇଣ୍ଟରଭ୍ୟୁ ଦେଲା ବେଳକୁ ଦେଖିବେ ଆପଣଙ୍କୁ ପୁରା ମୂଳରୁ ପାଠ ପଚାରିବେ, ତ ସେତେବେଳେ ମୂଳରୁ ପୁରା ଆପଣ ରିଭାଇଜ୍ କରି ଯାଇଥାନ୍ତି। ତ ସେଇ ସିଚୁଏସନ୍ ହିଁ ହୁଏ ଯେତେବେଳେ ବଡ, ଆପଣ ଯେତେ ବଡ ହେଇଯିବେ ଯେତେ ଅଧିକ ପାଠ ପଢିବେ, ତ ପାଠ ଗୁଡା ସେମିତି ଧୀରେ ଧୀରେ ମାଇଣ୍ଡରୁ ହଟି ହଟି ବି ଯାଏ। ଆଉ ଏବେ ଏବେ ମୁଁ ବୁଝିପାରୁନି ଯେ ମୁଁ ଏ ପାଠ ସବୁ ପଢିଥିଲି, ଦେଖିଲେ ଏମିତି ଫିଲ୍ ହଉଛି, କିନ୍ତୁ ଖୋଲିବୁ ବହି ଗୁଡା ହଁ ଲାଗିବ କି ହଁ ମୁଁ ପଢିଥିଲି, ଏସବୁ ମନେ ଅଛି, ଧୀରେ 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 ମନେ ପଡିବ। ତ ସେଇଥିପାଇଁ ମୁଁ କହିଲି କାଢିକି ରଖିଦେବାଟା ବେଟର ହବ, ତ କାଢୁଛି ଏବେ। ତ ମୁଁ ବୁକ୍ ଗୁଡ଼ା ଏମିତି ଏଇଠି ଆରେଞ୍ଜ କରିଦେଲି, ଦେଖନ୍ତୁ ଅଧା ରଖିଛି ଆଉ ଅଧା ରଖିନି। ଏପଟେ ଆହୁରି ଗୋଟେ ପେଟି କାଢ଼ିଲେ ଏପଟେ ରଖିବାକୁ ପଡ଼ିବ, ଏବେ ପିକୁନର କାମ କରିବାକୁ ପଡ଼ିବ, କାହିଁକି ସିଏ କୁଁ କୁଁ ହେଲାଣି, ତା ପାଖକୁ ଯିବି ଏବେ। ପିକୁନକୁ ତେଲ ମାଲିସ କରିକି ତାକୁ ଗାଧୁଆ ପାଧୁଆ ତା କାମ ସରିଗଲା, ସେ ସେପଟେ ବସିକି ଟିଭି ଦେଖୁଛି, ତ ମୁଁ ଏପଟେ ସେଥିପାଇଁ ଆସିଗଲି। ଆପଣମାନେ ଦେଖିଥିବେ କେତେ ଅସନା କରିକି ପକେଇଥିଲି, ତ ଏଇଟାକୁ ସେଥିପାଇଁ ମୁଁ କହିଲି ନା ବେଡ଼ସିଟ୍ ଚେଞ୍ଜ କରିଦେବାଟା ଠିକ୍ ହେବ, କାହିଁକିନା ଯେହେତୁ ସେ ପେଟି ପେଟି ଗୁଡ଼ା ଖୋଲାଗଲା ନା ପୁରା ଧୂଳି ଫୁଳି ହେଇଗଲା ଘରଟା, ସେଥିପାଇଁ ଚେଞ୍ଜ କରିଦେଉଛି ବେଡ଼ସିଟ୍, ତାପରେ ତାକୁ ଶୋଇଦେବି, ତାପରେ ଗାଧୋଇ ଯିବି, କାହିଁକି ସେ ସେପଟେ ବସି ଟିଭି ଦେଖୁଛି, ଅଳ୍ପ ସମୟ ପାଇଁ ଛାଡ଼ି ହେବ, କିନ୍ତୁ ବହୁତ ଲମ୍ବା ଟାଇମ୍ ପାଇଁ ଯଦି ଗାଧୋଇ ଗଲି ତ ନିହାତି 5-10 ମିନିଟ୍ ତାକୁ ଛାଡ଼ି ହେବନି ନା ଏକାଟିଆ, ତ ସେଥିପାଇଁ ମୁଁ କହିଲି ନାଇଁ ମୁଁ ଆଗେ ତାକୁ ଶୋଇଦିଏ ତାପରେ ଯାଇକି ମୁଁ ଗାଧୋଇ ଯିବି। ତ ଚାଲିଛି ମୋର ଏବେ ଗୋଟେ ନୂଆ ବେଡ଼ସିଟ୍, ଭଲ ବେଡ଼ସିଟ୍ ପକେଇଦେବି, ପକେଇ ସାରିଲା ପରେ ମୋ କାମ ଷ୍ଟାର୍ଟ ହବ, ମାନେ ମୋ ନିଜ କାମ ଷ୍ଟାର୍ଟ ହବ। ଗାଧୋଇ ପାଧୋଇ ଆସିଲି, ସବୁ କାମ ସରିଲା, ପିକୁନ ବି ଶୋଇପଡ଼ିଛି,
ତ ମାନେ ସିଏ ସକାଳୁ ଆଜି ଯେହେତୁ ମୁଁ ବି ଶୀଘ୍ର ଉଠିଛି ସିଏ ବି ଶୀଘ୍ର ଉଠିପଡ଼ିଲା ତ ସେଥିପାଇଁ ସିଏ ଦୁଇ ଟାଇମ୍ ଏକ୍ସଟ୍ରା ଶୋଇସାରିଲାଣି। ମଝିରେ ଟିକେ ସମୟ ଶୋଇଲା 5-10 ମିନିଟ୍ ପାଇଁ, ତାପରେ ପୁଣି ଉଠିପଡ଼ିଲା। ତାପରେ ମୁଁ ବିଛଣା ବିଛଣା ସଫା କରିସାରିଲା ପରେ ପୁଣି ଆଉ ସେ ଖୋଇଦେଲି ତାକୁ, ଖୋଇସାରିଲା ପରେ ପୁଣି ଯାଇକି ଶୋଇଲା। ତ ତାର ଆଜି ଦୁଇ ଟାଇମ୍ ଶୁଆଇଲା। ତ ଯେହେତୁ ସକାଳୁ ଉଠିଛୁ ତ ଟାଇମ୍ ଟେବୁଲ୍ ବି ସବୁ ଚେଞ୍ଜ ହେଇ ଚାଲିଛି। ମୁଁ ବି ମର୍ଣ୍ଣିଂରୁ ଆଜି କିଛି ବ୍ରେକ୍ଫାଷ୍ଟ କରିନି, ଯେହେତୁ ପୁରା କାମରେ ବିଜି ଥିଲି। ଘର ସଫା ସଫି ସବୁ ଚଲେଇଲି, ଆଉ ସବୁ ଜିନିଷ ବି କ୍ୟାମେରାରେ କ୍ୟାପ୍ଚର୍ ବି କରିହେଉନି ନା, ଟାଇମ୍ ମାନେ ଦେଖିଲା ବେଳକୁ କ୍ୟାମେରା ଥୋ ସେଟିଂ କର ଦେଖା ସେସବୁ ହେଇପାରୁନି। ତ ସେଥିପାଇଁ ମୁଁ ଆଉ କିଛି କଲିନି, ଆଉ ସେ ଭିତରେ ବି ମୋର ବ୍ରେକ୍ଫାଷ୍ଟ ବି ମିଶି ଯାଇଛି। ମୁଁ ବ୍ରେକ୍ଫାଷ୍ଟ ବି ନିଜେ କରିନି, ଖାଇନି କିଛି। ତ ସେଥିପାଇଁ ଭାବିଲି କି ଜଲ୍ଦି ଜଲ୍ଦି କିଛି ଗୋଟେ ବନେଇଦେବି, କାହିଁକିନା କାଲି ରାତିର ଯେହେତୁ ଆମେ ସେ ଘରକୁ ଯାଇଥିଲୁ ତ ମାଛ ତରକାରୀ କରିକି ନେଇକି ଯାଇଥିଲି। ତାପରେ ଦେହ ବି ଭଲ ନଥିଲା ତ ମୁଁ ବେଶୀ କ୍ୱାଣ୍ଟିଟି ବି କିଛି କରିନଥିଲି, ଅଲଗା ବେଶୀ ଆଇଟମ୍ ବି କରିନଥିଲି ଯେ ମୋ ପାଇଁ ବଳେଇବି ଆଉ ଖାଇବି, ସେମିତି କରିନି। କିନ୍ତୁ ଭାତ ଅଛି ତ ବଳକା ଭାତରେ ଆପଣ କେମିତି ଇଜିରେ ବହୁତ ଟେଷ୍ଟି ୟମି ୟମି ଖାଦ୍ୟ ବନେଇ ପାରିବେ, ତ ଚାଲନ୍ତୁ ଖାଦ୍ୟ ମାନେ ବହୁତ ଜାଗା ବନେଇବା ନାହିଁ, ଗୋଟିଏ ଆଇଟମ୍ ବି ବନେଇବି, ଏଗ୍ରେ ବନେଇବି। ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ନୁହେଁ, ଭେଜିଟେରିଆନ୍ ମାନେ ବି ସେମିତି ସେମ୍ ପ୍ରୋସେସ୍ରେ କରିପାରିବେ। ମୁଁ ଯେଉଁଠି ଅଣ୍ଡା ପକେଇବି ଆପଣ ସେଇ ଟାଇମ୍ରେ ଭେଜିଟେବୁଲ କିଛି ପକେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏଗ୍ ଫ୍ରାଇଡ଼୍ ରାଇସ୍ ପୁରା ସିମ୍ପୁଲ ୱେରେ। ଯେତେବେଳେ ଭଲସେ କରିବେ ପୁରା ଭଲରେ ଦେଖେଇବି, ଏଇଟା ଯେହେତୁ ମୁଁ ଏମିତି ନର୍ମାଲ ଏକା ଖାଇବା ପାଇଁ କରୁଛି ସିମ୍ପୁଲ। ଯେତେବେଳେ ଆପଣ କେହି ଘରେ ନଥିବେ, ଏକଲା କିଛି ରୋଷେଇ କରିବାକୁ ମନ ନଥିବ, କ'ଣ ଖାଇବି ବୋଲି ଭାବୁଥିବେ, ସେଇ ଟାଇମ୍ରେ ଏଇଟା କରିକି ଖାଇପାରିବେ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ମୁଁ କେମିତି କରୁଛି ଏଗ୍ ରାଇସ୍ ବନେଇବା ପାଇଁ। ମୋ ପାଖରେ ରାଇସ୍ ଅଲରେଡ଼ି ଥିଲା ହେଇକି, ଏଇଠି 2ଟା ଅଣ୍ଡା, ଅଳ୍ପ ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ପ୍ରିଙ୍ଗ ଅନିଅନ, ଜିରା, ସୋୟା ସସ୍, ଲୁଣ, ତେଲ, ବାସ୍ ସେତିକି ଜିନିଷରେ ଆମର ବନିବ ଏଗ୍ ରାଇସ୍। ଆପଣ ଚାହିଁବେ ଯଦି ଏଥିରେ କ୍ୟାପ୍ସିକମ୍ ଏସବୁ ଆଡ଼୍ କରିପାରିବେ, ମୁଁ ନର୍ମାଲି ହିଁ କରୁଛି। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସି ନେଉଛି, କଡ଼େଇ ଟିକେ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଅଏଲ୍ ଦେଇଦେବା, ଯେମିତି ଆମେ ନର୍ମାଲ ଅଣ୍ଡା ଭୁଜିଆ ବନାନ୍ତି ସେମିତି। ଫାଷ୍ଟ ଅଳ୍ପ ଟିକେ ଜିରା ଦେଇକି, ତାପରେ ଜିରା ଫୁଟିଲା ପରେ ଆମେ ସେଥିରେ ଯେଉଁ ରଖିଛନ୍ତି କାଟିକି ପିଆଜ ତାକୁ ପକେଇଦେବା। ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା, ତାର କଲର୍ ଟିକେ ଚେଞ୍ଜ ହେଇଯିବ, ନାହିଁ ଯେ ପୁରା ଭାଜିକି ଗୋଲ୍ଡେନ୍ ବ୍ରାଉନ୍ କରିଦେବେ ସେମିତି ନାହିଁ, ଅଳ୍ପ ଟିକେ ଫ୍ରାଏ ହେବ। ତାର କଞ୍ଚାପଣ ଦୂର ହେଲା ପରେ ଆମେ କଞ୍ଚା ଲଙ୍କା ପକେଇ ଦେଇକି ତାପରେ ଅଣ୍ଡାକୁ ଫଟେଇଦେବା। କଞ୍ଚା ଲଙ୍କାକୁ ବିଲକୁଲ ଭାଜିବେନି, ସେମିତି ହିଁ ଗ୍ରୀନ୍ ଗ୍ରୀନ୍ ଥିବ, ତାପରେ ଆପଣ ଅଣ୍ଡା ପକେଇଦେବେ। ବର୍ତ୍ତମାନ ଆମେ ଅଣ୍ଡାଟାକୁ ଭୁଜିଆ ବନେଇଦେବା, ଅଳ୍ପ ଟିକେ ଲୁଣ ଆଡ଼୍ କରିକି, ଯେତିକି ଲୁଣ ଆମର ସ୍ୱାଦ ଅନୁସାରେ ଦରକାର ସେଇ ଅନୁସାରେ ମୁଁ ଲୁଣ ପକେଇ ନେଉଛି। ମାନେ ପୁରା ଭାତ ପାଇଁ ଯେତିକି ଲୁଣ ଦରକାର ମୁଁ ଏକାଥରେ ସେତିକି ପକେଇଦେଲି, ତାକୁ ଏବେ ଭୁଜିଆ ବନେଇ ନେବା। ତାପରେ ମୁଁ ରଖିଥିବା କଟା ଧନିଆ ପତ୍ରକୁ ପକେଇଦେଲି, ଏବେ ଆମେ ଭାତକୁ ପକେଇଦେବା। ଭାତର ଟିକେ ଚାଉଳିଆ ଥିବ, ନାହିଁ ଯେ ପୁରା ଆପଣଙ୍କର ପେଚ ପେଚ ଭାତ ହେଲେ ଭଲ ଲାଗିବନି, ଟିକେ ଗୋଟା ଗୋଟା ହେଇକି ଭାତ ହେଇଥିବ ତ ସେଇ ଭାତ ଗୁଡ଼ା ହିଁ ଭଲ ଲାଗିବ। ଏଥିରେ ଭାତକୁ ଏମିତି ଭଲସେ ଫ୍ରାଏ କରିନେବେ ସେଥିରେ। ତାପରେ ମୁଁ ସୋୟା ସସ୍ 1 ଟେବୁଲ୍ସ୍ପୁନ୍ ପାଖାପାଖି କି 1/2 ଟେବୁଲ୍ସ୍ପୁନ୍, ଆପଣ କେତେ ଖଟା ଖାଇବେ ସେ ଅନୁସାରେ ପକେଇଦେବେ। ତ ଏଇଟା ହେଇଗଲାଣି, ଆମେ ଏଥିରେ ଏବେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବା। ମୋ ପାଖରେ ବହୁତ କମ୍ ଥିଲା ତ ମୁଁ ସେଥିପାଇଁ କମ୍ ଆଡ଼୍ କରିଛି, ଆପଣଙ୍କ ପାଖରେ ଯଦି ଅଧିକ ଥିବ ଆଉ ଟିକେ ଅଧିକ ପକେଇଦେବେ। ତ ଏଇଟା ମୋର ରେଡ଼ି ହେଇଗଲା, ମୁଁ ଯାଉଛି ଏବେ ଖାଇଦେବି, ଖାଇସାରିକି ଆସୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ହଁ, ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା? ବହୁତ ଇଜି ଆଣ୍ଡ କ୍ୱିକ୍ ଆଉ ଟେଷ୍ଟି ରେସିପି, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ମୋର ଲଞ୍ଚ ସରିଗଲା ତ ଆଜି ଆଉ ମାନେ ଲମ୍ବା ଭିଡ଼ିଓ କରିପାରିବିନି, ଆପଣମାନେ ଜାଣିଛନ୍ତି କାଲି ବି ଭିଡ଼ିଓ ଦେଇନଥିଲି ମୋ ଦେହ ଖରାପ ଯୋଗୁଁ, ଆଜି ବି ସେମିତି ଲମ୍ବା ଭିଡ଼ିଓ କରୁନି, ଏଠି ଛୋଟ ଭିଡ଼ିଓଟା କରିକି ଆଜି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। କିନ୍ତୁ ମୁଁ ଯିବା ପୂର୍ବରୁ ଆପଣମାନେ ଯେଉଁ କମେଣ୍ଟ ଦେଇଥିଲେ ପହରଦିନ ଭିଡ଼ିଓର, ସେମାନଙ୍କ କେଉଁମାନେ କେଉଁମାନେ ଫାଷ୍ଟ ହେଇଛନ୍ତି ସେମାନଙ୍କ ନାଁ କହିଦେଉଛି। ଫାଷ୍ଟ ହେଉଛନ୍ତି ମଧୁସ୍ମିତା ସାହୁ, ସୋନାଲି ସୁଶିସ୍ମିତା ସେକେଣ୍ଡରେ ଅଛନ୍ତି, ମେହଫୁଜ ଖାନ, ସ୍ମାଇଲି ସୁଚି, ସୀମାରାଣୀ। ତ ଆପଣମାନେ ଆପଣଙ୍କ କମେଣ୍ଟ ସାଇଟ୍ରେ ଦେଖିପାରୁଥିବେ, କଂଗ୍ରାଚୁଲେସନ୍ ଅଲ୍ ଅଫ୍ ୟୁ। ବହୁତ ଖୁସି ଲାଗିଲା ତୁମମାନଙ୍କ କମେଣ୍ଟ ଦେଖିକି, ଆଉ ଯେଉଁମାନେ ମୋତେ କାଲି ଏତେ ମିସ୍ କରିଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ମିସ୍ ମୋତେ କଲେ ବହୁତ ଛିଙ୍କ ଛିଚକି ଆସୁଛି, ନାଇଁ ସେଇଟା ନାହିଁ, ଆପଣମାନଙ୍କ ଭଲ ପାଇବା ରହୁଛି ସେଇଟା ବଡ଼ କଥା, ବହୁତ ହି ଭଲ ଲାଗୁଛି ମାନେ
ମାନେ ଏଇଭଳିଆ ମିସ୍ କଲେ ନା ମୋତେ ଫିଲ୍ ହେଉଛି, ମୋତେ ଦେହ ଖରାପରେ ବି ଏନର୍ଜି ମିଳିଯାଉଛି ଯେ ହଁ ମୋତେ ଭିଡ଼ିଓ କରିବାର ଅଛି ବୋଲି। ତ ଥ୍ୟାଙ୍କ ୟୁ ବହୁତ ସାରା ତୁମମାନଙ୍କୁ ଯେଉଁମାନେ ଯେଉଁମାନେ ଏତେ ମିସ୍ କରିଛନ୍ତି। ଆଉ ମେନ୍ ଜିନିଷ ଦୋଳ ବେହେରା ଜଣେ ଅଛନ୍ତି, ତ ସେ ତାଙ୍କୁ ମୁଁ ସ୍ପେଶିଆଲି ଥ୍ୟାଙ୍କ ୟୁ କହିବି, କାହିଁକିନା ସେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ପୁରା ଲଗାତାର ଦୁଇ ଦିନ ହେଲାଣି, ପୁରା ଗୋଡ଼େଇ ପଡ଼େଇ ସବୁ ଭିଡ଼ିଓ ଦେଖୁଛନ୍ତି। ଥ୍ୟାଙ୍କ ୟୁ ଦୋଳ, ତୁମକୁ ବହୁତ ବହୁତ ଧନ୍ୟବାଦ ସବୁ ଭିଡ଼ିଓ ଦେଖୁଥିବାରୁ। ସବୁ ଭିଡ଼ିଓ ପୁରା ଫୁଲ୍ ଦେଖିକି କମେଣ୍ଟ ଦେଉଛ, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଗକୁ ବି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ବି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରନ୍ତୁ, ଆଉ ଟିକିଏ ସେୟାର କରନ୍ତୁ, ସେୟାର କଲେ ହିଁ ଭ୍ୟୁ ବଢ଼ିବ। ଆପଣମାନଙ୍କ ଭଲ ପାଇଁ କିଛି କିଛି ନୂଆ ନୂଆ ପ୍ରୟାସ ନେଇକି ଆପଣମାନଙ୍କ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡ଼ିଓ ନେଇକି। ତ ଆଶା କରୁଛି ଆପଣମାନେ ବି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦେବେ। ତ ରହୁଛି ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।